ଆମର ଯେଉଁ ଡିମାଣ୍ଡ ଅଛି ଆମେ ଡିମାଣ୍ଡ କରିଛୁ କ'ଣ ନା ସରକାର ଚାକିରିଆଙ୍କୁ ଯେମିତି ଇନକ୍ରିମେଣ୍ଟ ମିଳୁଛି ସେଇଭଳିଆ ଆମ ଗାଁ ଗହଳିର ଲୋକମାନଙ୍କୁ ଗୋଟେ ସୁବିଧା ଦିଆଯାଉ। ସେମାନଙ୍କ ଯେଉଁ ଶରୀର ଅସୁସ୍ଥ ହୋଇଛି ସେମାନେ ମେଡ଼ିସିନର ପ୍ରଭାବ ସୁବିଧା ପାଇବା ପାଇଁ ଆମେ 1500 ଟଙ୍କା ଖଣ୍ଡେ ଦାବି କରିଥିଲୁ ସରକାରଙ୍କ ପାଖରେ, ଆଉ ଅନ୍ୟଥା କିଛି ନୁହେଁ। ଏତିକି ସରକାର କରିପାରିଲେନି 24 ବର୍ଷ ଶାସନ ଭିତରେ, ଆଜି ଆଶା ରଖିଛୁ ଦେଇଛୁ ଆଜି। ମଞ୍ଜୁଳା ମହାପାତ୍ର, ପୁରୀ, ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର ମୁଁ ପୁରୀ ଜିଲ୍ଲାର ପ୍ରେସିଡେଣ୍ଟ। ତା ସହିତ ସାରା ଓଡ଼ିଶାରେ ଆମର ଯେଉଁ ସବୁଜ ପତ୍ରିକାଧାରୀ 6 ଲକ୍ଷ ମହିଳା ଅଛନ୍ତି, ସେମାନଙ୍କର ନେତୃତ୍ୱରେ କୋଷାଧ୍ୟକ୍ଷା ମଧ୍ୟ ଅଛି। ଆଉ ଆଜିକି ଦୀର୍ଘ 14 ବର୍ଷ ହେଲାଣି ଆମେ ସରକାରଙ୍କ ପାଖରେ ଆମର ଦାବି ଜଣାଇ ଆସୁଛୁ। କ'ଣ ନା ଦାବି ହେଲା ଆମର ଯେଉଁ ମହିଳାମାନେ ନିଜର ସୁସ୍ଥ ଶରୀରକୁ କାଟି ନିଜେ ଅସୁସ୍ଥ ହୋଇ ଦେଶର ଜନସଂଖ୍ୟାକୁ କମେଇ ଯେଉଁ ସରକାରଙ୍କର ଅର୍ଥନୀତିକୁ ସୁଦୃଢ଼ କଲେ, ସେଇ ମହିଳାମାନଙ୍କୁ ସରକାର ଆଜି ଅଣଦେଖା କରିଛନ୍ତି। କେବଳ କାହାକୁ ସୁବିଧା ଦିଆଯାଉଛି? ଯେଉଁମାନେ ସରକାରୀ ଚାକିରିଆ ସେମାନଙ୍କୁ ଇନକ୍ରିମେଣ୍ଟ ମିଳୁଛି, ଯେଉଁମାନେ ନେତାମନ୍ତ୍ରୀଙ୍କ ପାଖ ଲୋକ ସେମାନଙ୍କୁ ମଧ୍ୟ ସୁବିଧା ମିଳୁଛି, କିନ୍ତୁ ସାଧାରଣ ଗାଁ ଗହଳିର ଲୋକମାନଙ୍କୁ କୌଣସି ପ୍ରକାର ସୁବିଧା ମିଳୁନାହିଁ। ମିଶନ ଶକ୍ତିର ପ୍ରଭାବ ଆମ ପାଖରେ କିଛି ନାହିଁ। ସରକାର ଯଦି ଭାବୁଥିଲେ ମିଶନ ଶକ୍ତିର ପରିଣାମ ସରକାର ପାଇଛନ୍ତି, ଠିକ୍ ଏଇଥରକ ଇଲେକ୍ସନରେ ପାଇଛନ୍ତି, ଆମେ ବି ଆଗରୁ ଏକଥା ଜାଣିଛୁ। ମିଶନ ଶକ୍ତିର ପ୍ରଭାବ ଆମ ସାଙ୍ଗରେ କିଛି ନାହିଁ। ଆମେ ଯଦି ସରକାର କହୁଥିଲେ ଆମେ ବି ଆସିବାକୁ କିଛି ଇଚ୍ଛା ନଥିଲା, କାରଣ ସରକାର ଯଦି ସେ ସରକାରୀ ଚାକିରିଆଙ୍କୁ ଇନକ୍ରିମେଣ୍ଟ ଦେଉଛନ୍ତି ସେଇମାନଙ୍କୁ ଅପରେସନ୍ କରିଥାନ୍ତେ, ସେମାନେ କେତେ ଜନସଂଖ୍ୟା କମାଉଛନ୍ତି ଆମେ ଦେଖିଥାନ୍ତୁ। ମିଶନ ଶକ୍ତି ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ, ୟାର ଲେନା ଦେନା କିଛି ନାହିଁ। ଆମେ ସ୍ୱତନ୍ତ୍ର, ଆମର ହେଉଛି ଆମେ 6 ଲକ୍ଷ ମହିଳା ସାରା ଓଡ଼ିଶାରେ ସବୁଜ ପତ୍ରିକାଧାରୀ, ଯେଉଁମାନେ ନିଜର ସୁସ୍ଥ ଶରୀରକୁ କାଟି ଆଜି ଅସୁସ୍ଥ ହୋଇ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହୋଇଛନ୍ତି, ସେଇ ମହିଳାମାନଙ୍କ ପାଇଁ ସୁବିଧା ଦେବା ପାଇଁ ଆମେ କହିବାକୁ ଆସିଥିଲୁ। କାହିଁକି ନା ସରକାର କହୁଥିଲେ ଗାଁକୁ କାମ, ମାଆକୁ ସମ୍ମାନ, କିଛି କିଛି ମିଳୁନି। ଏଇ ଯେଉଁ ମାଆକୁ ସମ୍ମାନ ସିଏ କହିଥିଲେ ବୋଲି ଆଜି ଆମେ ସେଇଥିପାଇଁ ଆସିଥିଲୁ, କିନ୍ତୁ ୟାର ପ୍ରଭାବ ଆମେ ଏପର୍ଯ୍ୟନ୍ତ କିଛି ସମ୍ମାନ ମିଳିଥିଲେ ଏଇଠି ଏତିକି ଗ୍ୟାଦରିଂ ହୋଇନଥାନ୍ତି। ନାଇଁ ନାଇଁ ନାଇଁ, ସମ୍ମାନ କାହାକୁ ଦିଆହେଇଛି କ'ଣ ହେଇଛି ସେ କଥା ଅଲଗା କଥା, କିନ୍ତୁ ଆମ ପାଇଁ କୌଣସି ପ୍ରକାର ପଦକ୍ଷେପ ଆମର ଯେଉଁ ଡିମାଣ୍ଡ ଅଛି ଆମେ ଡିମାଣ୍ଡ କରିଛୁ କ'ଣ ନା ସରକାର ଚାକିରିଆଙ୍କୁ ଯେମିତି ଇନକ୍ରିମେଣ୍ଟ ମିଳୁଛି ସେଇଭଳିଆ ଆମ ଗାଁ ଗହଳିର ଲୋକମାନଙ୍କୁ ଗୋଟେ ସୁବିଧା ଦିଆଯାଉ। ସେମାନଙ୍କ ଯେଉଁ ଶରୀର ଅସୁସ୍ଥ ହୋଇଛି ସେମାନେ ମେଡ଼ିସିନର ପ୍ରଭାବ ସୁବିଧା ପାଇବା ପାଇଁ ଆମେ 1500 ଟଙ୍କା ଖଣ୍ଡେ ଦାବି କରିଥିଲୁ ସରକାରଙ୍କ ପାଖରେ, ଆଉ ଅନ୍ୟଥା କିଛି ନୁହେଁ। ଏତିକି ସରକାର କରିପାରିଲେନି 24 ବର୍ଷ ଶାସନ ଭିତରେ, ଆଜି ଆଶା ରଖିଛୁ ଦେଇଛୁ ଆଜି। ଆମେ କ'ଣ କ'ଣ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ରଖିକି ଆସିଛନ୍ତି ଆଶା ବୈତରଣୀ, ଆମେ ମଧ୍ୟ ଭାବୁଛୁ ଯେ ସରକାର ଯିଏ ହେଇଛନ୍ତି ମୋହନ ଚରଣ ମାଝୀ ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ। ଯାହା ହଉ 24 ବର୍ଷ ଭିତରେ ଆମେ ତାଙ୍କୁ ଆଜି ସ୍ୱଦେହରେ ଦେଖା ପାଇଛୁ, ସେଥିପାଇଁ ଆଜି ଆମେ ଆସିଛୁ। ଆଶା ବି ରଖିଛୁ ନିଶ୍ଚିତ ସରକାର ଆମ କଥା କରିବେ, ଯଦି ଆମ କଥା ନ କରିବେ ହବ ନ ହବ ବୋଲି କିଛି ମାନ୍ୟ ଅଛି। 21 ଥର ଧାରଣା ବର୍ତ୍ତମାନ ମ୍ୟାଡ଼ାମ କହିବେ, ମ୍ୟାଡ଼ାମ ଗୋଟେ ବାଇଟ ଲକ୍ଷ୍ମୀ ଦେବୀ, ପ୍ରେସିଡେଣ୍ଟ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ। ଗ୍ରୀନ୍ କାର୍ଡ଼ ଧାରି ମହିଳାମାନଙ୍କ ପାଇଁ ଆମେ 14 ବର୍ଷ ହେଲା ଲଢ଼େଇ କରିଛୁ। ଏଥିରେ ଆମର ଗୋଟେ ଲେଜିଟମେଣ୍ଟ, ଏଇଟା ହେଉଛି ଆମର ଗୋଟେ ଲେଜିଟମେଣ୍ଟ ଡିମାଣ୍ଡ, ୟା ସହିତ କାହାର କିଛି ସମ୍ପର୍କ ନାହିଁ। ଗ୍ରୀନ୍ କାର୍ଡ଼ ଧାରୀମାନଙ୍କୁ ସରକାରୀ ଚାକିରିଆମାନଙ୍କୁ ସ୍ପେଶିଆଲ ଇନକ୍ରିମେଣ୍ଟ ଦିଆହେଉଛି, କେନ୍ଦ୍ରୀୟ ସରକାରୀମାନେ କର୍ମଚାରୀମାନେ 1000 ଟଙ୍କା ଲେଖାଏଁ ପାଉଛନ୍ତି, କିନ୍ତୁ ଓଡ଼ିଶା ମହିଳାମାନଙ୍କୁ ବା ଆମର ରାଜ୍ୟର ଗ୍ରୀନ୍ କାର୍ଡ଼ ଧାରୀ ରିମୋଟ୍ ଏରିଆର ସ୍ତ୍ରୀ ଲୋକମାନଙ୍କୁ ଏଇ ସବୁ 1000 ଟଙ୍କା ଲେଖାଏଁ ଦିଆଯାଉ ବୋଲି ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରି ଆସୁଛୁ। କାହିଁକି ନା ଏ ମାନେ ଏଇଟା ପାଇବା ଉଚିତ, ତେଣୁ ମିଶନ ଶକ୍ତି ବା ଅନ୍ୟାନ୍ୟ ଯେଉଁ ମହିଳାମାନଙ୍କ ପାଇଁ ସୁବିଧା ହେଇଛି ତା ସହିତ ଏହାର କିଛି ସମ୍ପର୍କ ନାହିଁ। ଆମର ସମ୍ପର୍କ ହେଲା ଯେଉଁ ଯେଉଁ ପ୍ରତିଶ୍ରୁତିଗୁଡ଼ିକ ସରକାର ଗ୍ରୀନ୍ କାର୍ଡ଼ରେ ଲେଖିଥିଲେ ସେହି ସେହି ପ୍ରତିଶ୍ରୁତିଗୁଡ଼ାକ ପୂରଣ କରାଯାଉ। ତା ବାଦେ ଆମକୁ ଏଇଠି ଯେଉଁ ବୈମାତୃକ ମନୋଭାବ ପୋଷଣ କରାହେଇଛି, ସରକାରୀ ଚାକିରିଆଙ୍କୁ ସ୍ପେଶିଆଲ ଇନକ୍ରିମେଣ୍ଟ ଦିଆହେଇଛି ଆଉ ରିମୋଟ୍ ଏରିଆର ଗ୍ରୀନ୍ କାର୍ଡ଼ ଧାରି ମାଆମାନଙ୍କୁ ଦିଆଯାଏନି, ସେମାନଙ୍କୁ ସେହି ସୁଯୋଗଟା ଦିଆଯାଉ। ଆଜି ମାନ୍ୟବର ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିଥିଲୁ, ସେ ପ୍ରତିଶ୍ରୁତି ଦେଇଥିଲେ ତାକୁ ସେ ପୂରଣ କରିପାରିଲେ ନାହିଁ। ଆମେ ଆଶା କରିଛୁ ନୂଆ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମର ଦୁଃଖ ବୁଝିବେ, ଏହି ମହିଳାମାନଙ୍କୁ ଫ୍ରିଡମ୍ ଫାଇଟରର ସମ୍ମାନ ଦେଇ ସେମାନଙ୍କର 1000 ଟଙ୍କା ଦାବି ପୂରଣ କରିବେ।